ଲକ୍ଷ୍ମୀପୁର ଗ୍ରାମରେ ଜଣେ ଲୋକ ପାଓଭାଜି ବିକୁଥିଲା। ସେ କମ୍ ପରିମାଣରେ ଖାନା ଦେଇକି ବହୁତ ଟଙ୍କା ନେଉଥିଲା। ଯେଉଁ ପାଓଭାଜି ବିକୁଥିଲା ତା'ର ନାମ ଥିଲା ଗୁରୁ। କ'ଣ ସାହାଯ୍ୟ କରିବି ଭାଇ? ପ୍ରଥମରୁ ହିଁ ମୁଁ ବୁଢ଼ା ଅଛି, ଲୋକମାନଙ୍କ ଠାରୁ ଭିକ୍ଷା ମାଗିକି ଚଳୁଛି। ତାପରେ ଗୁରୁ କହିଲା, ସେଇ ଭିକ୍ଷା ମାଗିବାର କଥା ତ ତମକୁ କହୁଛି। ବହୁତ ଲୋକ ଯଦି ତମ ପାଖରେ ଥିଲେ ସେତେବେଳେ ତମେ ଭିକ୍ଷା ମାଗିଲେ ସେମାନେ ତମକୁ ଦାନ ଦେବେ। ଯାହା ଭିକ୍ଷା ପାଇବ ସେଥିରେ ତମର ଅଧା ମୋର ଅଧା ହେବ। ସେଇ ଗରିବ ଲୋକଟି କହିଲା, ବାବୁ ଏଇଟା ଠିକ୍ ହେବ କି? ଗୁରୁ କହିଲା, ଆରେ ବୁଢ଼ା, ତୁମ ପରି ଲୋକ ଅଛନ୍ତି ଯିଏ ପେଟରେ ବିରି ଆଣିକି ଡାଲି ଦେଲେ କହନ୍ତି ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଯାଏ। ଯାହା କହୁଛି ସେଇଟା କର। ଗରିବ ଲୋକଟି କହିଲା, ଠିକ୍ ଅଛି ବାବୁ କହିଲା। ଗୋଟେ ଦିନ ଲୋକମାନେ ପାଓଭାଜି ଖାଉଥିବା ବେଳେ ଗରିବ ଲୋକଟି ସେ ପାଖକୁ ଆସି ଭିକ୍ଷା ମାଗିବାକୁ ଲାଗିଲା। ଲୋକମାନେ ତାକୁ ଭଲ ଟଙ୍କା ଦେବାକୁ ଲାଗିଲେ। ଏମିତି ବହୁତ ଦିନ